ଭାଇମାନେ ଦେଖନ୍ତୁ, ଆମ ଗାଁ ମଙ୍ଗରାଜପୁର। ତ ଆଗରୁ ଏତେ ସୁନ୍ଦର ଲାଗେ ଆମ ଗାଁ, ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗେ। ଏବେ ସେ ଶାନ୍ତି ନାହିଁ। ସେ ପୂଜା ପର୍ବ ଆସିଲେ ଯେଉଁ ମଜା, ଏବେ ସେ ପୂଜା ବି ଆସୁଛି, କିଛି ମଜା ନାହିଁ। ସେ ଦୁର୍ଗା ପୂଜା ଆସୁଛି କି ହଉ, କାଳୀ ପୂଜା ହଉ କି ଆମ ଭବାନୀ ପୂଜା ହଉ, ଯେକୌଣସି ପୂଜା ଆସୁଛି, କିଛି ମଜା ନାହିଁ। ଆମର ଗୋଟେ ହୋଲି ପଳେଇଲା, ଆମ ଗାଁର ହୋଲି ହୁଏ, ବହୁତ ମଜାମସ୍ତି ହୁଏ। କେତେ ଜଟିଆ ଗୁଡ଼ି, ମୁଣ୍ଡରେ ଛଟାଛଟି ହଉ, ମାନେ କେତେ ଦୋକାନ ଲାଗେ, ଲାଇଟ୍ ଲାଗେ। ଆମ ଦାସାହି ପାଖରୁ ଆମ ଠାକୁର ଯାଏ, ଏତେ ମଜା ଲାଗେ ଯେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖ, ଆମର ଭବାନୀ ମନ୍ଦିର ଥିଲା, ପୁରୁଣା ଭବାନୀ ମନ୍ଦିର କେତେ ବହୁତ ସୁନ୍ଦର ଲାଗୁଥିଲା। ଏବେ ନୂଆ ଭବାନୀ ମନ୍ଦିର ହେଇଗଲା, କେତେ ଚେଞ୍ଜ ହେଇଗଲା। ଟାଇମ୍ ଏମିତି ହେଉଛି ଯେ ସବୁ ଚେଞ୍ଜ ହେଇଯାଉଛି। ଆମେ ଏଇ ଛୋଟ ଛୋଟ ଛୁଆ ଖେଳୁଛନ୍ତି, ଆମେ ବି ତାଙ୍କ ଭଳିଆ ଛୋଟ ଛୋଟ ହେଇଥିଲୁ। କେତେ ଖେଳ, କେତେ ନଟୁ ଖେଳ କିଏ ଖେଳିବ, କିଏ ଗୁଟି ଖେଳୁଥିବ, କିଏ ଦୌଡ଼ା ଦୌଡ଼ି ଖେଳୁଥିବ, କିଏ ରେସ୍ ମାଡ଼ ଖେଳୁଥିବ, ତ କିଏ କେତେ ପ୍ରକାର ଖେଳ ଖେଳୁଥିବ। ବରଗଛ ଥାଏ, ବରଗଛ ଚାରିପଟେ ଆମେ ବହୁତ ମଜାମସ୍ତି କରି ବହୁତ ଖେଳୁ। ଏଇ ଭବାନୀ ମନ୍ଦିର ପାଖରେ କାଠି ନୁଚାନୁଚି ଖେଳିମୁ। କାଠି ନୁଚେଇମୁ, ସିଏ ଯେ ଆଉ ଜଣେ କିଏ ଆସି ଖୋଜିବ, ତାକୁ ପାଇବନି। ଏତେ ବହୁତ ମଜାମସ୍ତି ହୁଏ। ରାତି ରାତି ମାନେ ହେଇଯିବ, ରାତି ପାଇବ ତ ଖେଳୁଥିବ, ସରିଥିବନି। ରାତି 10ଟା 11ଟା ବେଳେ ଆସି ମା ବାପା ମାନେ ଆସି ଗୁଡ଼େଇବେ। ଏ ଯେଉଁ ମିସ୍ତ୍ରୀ ମାନେ ଆସୁଛନ୍ତି, କାମ କରୁଛନ୍ତି, ଆମେ ଛୋଟ ଛୋଟ ଥିଲୁ, ଏ ମିସ୍ତ୍ରୀ ଆସିକି କାମ କରୁଥିଲେ। ତାଙ୍କ ପୁଅ ସେ ବି ଛୋଟଟେ ହେଇଥିଲା ଆମ ଭଳିଆ। ସିଏ ବର୍ତ୍ତମାନ ଆସିକି ଆମ ପାଖରେ, ଆମ ଗାଁରେ ମୂର୍ତ୍ତି ବନାଉଛନ୍ତି। କେତେ କେତେ ଟାଇମ୍ ଚେଞ୍ଜ ହେଇଯାଇଛି। ଟାଇମ୍ ଏତେ ଚେଞ୍ଜ ହେଇଯାଉଛି ଯେ କିଛି ଜାଣି ହେଉନି। ଆଉ ଖାସ କରି ତ ଏଇ ଯେଉଁ ଖେଳଟା ଖେଳ ହେଉଛି, କିଏ ଜାଣିଛି ଏଇ ଖେଳଟା? ତ ବହୁତ ମଜା ଲାଗେ ଏ ଖେଳଟା। ଆମେ ତ ଆଗରୁ ଏ ଖେଳକୁ କହୁ, ବହୁତ ଖେଳୁ ଆମେ। ଆମେ ଖେଳକୁ ବାସ୍କେଟ୍ ବଲ୍ ବୋଲି କହୁ। ଆପଣମାନେ କି ଏ ଖେଳର ନାଁ କ'ଣ ଯଦି ଜାଣିଥିବେ ତ କହିବେ। ଆମର ବହୁତ ମଜା ଲାଗେ। ସେ ବଲ୍ ଭିତରେ ଗୋଟେ ଇଟା ପୁରେଇ ଦେଇଦେବୁ, ଇଟା ଧରି ଫୋପାଡ଼ିବୁ, ସେ ଯାଠରେ ବାଜିବ ଯେ ଦୋଳି ତଳେ ବାଜେ, ସେଟା ବି ମଜା ଲାଗେ।